Oh,
बनाए, मेरा होश उड़ाए, मेरा दर्द बढ़ाए, नस नस न समाए। ଆମ ସଂସ୍ପୂଜା କତ୍ର ଦକ୍ଷିଣ ପଟକୁ ସେଇଟା 120 ହାତ ଖଣ୍ଡେ, ପୁଣି ଆଇପି କତିରୁ ସେଇଟା ଇଏ ପର୍ଯ୍ୟନ୍ତ ଆମର ସମୁଦ୍ର ପାଖରେ ଆଇପିଟା ସାରି ଦେଇ ଆସି ପାରିଲନି ତ ଆଇପିଟା ଘରା ହେଇଛି ତୁ ପୁରା ତୁଇ ମନା କରୁଛୁ ଜୁମ୍ କରିକି ଟାଣି ଆଣିବ ବାଟରେ ଯାଇଛି ସେଇଟା ଟିକେ ଦେଖିଲେ କି ପଡ଼ିଯିବ ନା ଦେଖିଦେବ
ଏଠି ଯୁଦ୍ଧ ହୁଏ କାର୍ଗିଲ ଯୁଦ୍ଧ ବର୍ଷକୁ ଥରେ ଟାଇମ୍ ସଟ୍ ହେବ ନା କି ସେ ଆଇବି ଗତର ଏଠି ସରିଲା ମାନେ ଧାସିକି ପଳେଇଦେବ ଯାଇକି ଆଇବି ଗତର ଧାସି ଦେଇଦେବ ଆଇବେ ଗାଡ଼ିରେ ପଳେଇବ ଗାଡ଼ିରେ ପଳେଇବ ସେଠି ଏଇପଟକୁ ଟିକେ ଓହ୍ଲେଇ ପଡ଼ିକି ସେଇ ଝାଉ ବଣଟା ଘୋରେଇଦେବ ବାସ୍ ଚଲ ଘର ବର୍ଷା ପାଣି ତ ଆମର କେଉଁ ବୁଡ଼ି ପକିବନି ଏପଟେ ପଳେଇ ଆସିବ ପୋଖରୀଟା ବି କିଛିଟା ସାଇଡ୍ ଉଠିବ ଉଠାଉ ପୋଖରୀଟା ଆଡ଼ି
ମୋ ବାପ ତାହେଲେ ଯିନି ଚାଲ ଏମିତି ଚାଲ ସବୁ ଯିବା ଆବଶ୍ୟକ ଦୁଶୁଛି କ୍ଲିଅର ଦୁଶୁଛି କିଛି କଥା ନାହିଁ ମୋ ନମ୍ବରଟା କ୍ଲିଅର ଆକମ ଦେଖି ଦେଇକି ଗଡ଼ିଆ କୁଠି ପଡ଼ିକି ପଳେଇବା ଗଡ଼ିଆ ଗୁଡ଼ ଦେଇକି ପଳେଇ ହେଇଯିବା ମୋ ନମ୍ବରଟା ଏମିତି ପୁରା ପରିଷ୍କାର ଦେଖାଯିବ
ଖୋଲିଦିଆ ପରେ ଗୋଟିଏ ଅଧା ଯା ଜଣା ପଡ଼ିଯିବ ଗାଡ଼ିଟା।